ଯେଉଁମାନେ ବଡ଼ ବଡ଼ କଥା ପୁରାଣ ଇତିହାସ ସଂସ୍କୃତିକୁ ନେଇକରି ବଡ଼ ବଡ଼ କଥା କହୁଛନ୍ତି ପ୍ରଚାର କରୁଛନ୍ତି ଏ ଭାରତବର୍ଷ ଭାରତବର୍ଷ ଗୁରୁ ହେବ ବିଶ୍ୱ ଗୁରୁ ହେବ ବୋଲିକି ଡିମ ମାରୁଛନ୍ତି ସେଇମାନଙ୍କର ରାଜ୍ୟରେ ସେଇମାନଙ୍କର ଶାସନ ଯେଉଁଠି ଅଛି ଭାରତୀୟ ଜନତା ପାର୍ଟିର ଶାସନ ଅଛି ସେଇ ମଣିପୁରରେ ଆଜି ଏପରି ଏକ ଅଭାବନୀୟ ମାନବ ଧର୍ମ ମାନବ ବିରୋଧୀ ମଣିଷ ବିରୋଧୀ ଏବଂ ନାରୀ ନିର୍ଯାତନାର ନାରୀ ଶିକାର ହେଲେ ଯେଉଁ ସମୟରେ ନିର୍ଭୟା କେସ୍ ଘଟିଥିଲା ସେଇଟା ରାତି ଅଧେରେ ମଝିରେ ମାନେ ଅନ୍ଧାର ରାତି ମାନେ ରାତିର ମଦମ ପ୍ରହର ଭାଇ ପ୍ରାୟ ପାଖାପାଖି ହେଇଯାଇଥିଲା ଏବଂ ନିଛାଟିଆ ଅବସ୍ଥା ସେ ସମୟରେ ଘଟିଥିଲା ଦୁର୍ଭାଗ୍ୟର କଥା ମଣିପୁରରେ ପୋଲିସ ଅଛନ୍ତି ଏବଂ ମଣିପୁର କ୍ୟାପିଟାଲ ଇମ୍ଫଲ୍ ଠାରୁ ମାତ୍ର ଦଶ ପନ୍ଦର କିଲୋମିଟର କୋଡ଼ିଏ ମିଲୋମିଟର ଦୂରରେ ଗାଁରେ କୋଡ଼ିଏ କିଲୋମିଟର ଦୂର ଗାଁରେ সে রাস্তায় চলেই চলাই লঙ্গলা করি কি বা ইয়ে স্ত্রী লোক মানুষ নবা এবং তাপরে যা দুষ্কর্ম যা কুয়া যায় সে শিকার হলে এবং দিন দ্বিপরটার দিন বেলটায় এবং এই সেই যে ঘটনাটি ঘটিছি সেটি এফআইআর নিশ্চয় সেই দিন হয়েছি তার পর দিন হয়েছে এটা মে মাছ ঘটনা এবং তাপরে এ যে যা কুহযি ସେକ୍ରେଟାରୀ ଭାରତବର୍ଷର ସବୁଠାରୁ ଲ ଆଣ୍ଡର୍ଡ଼ର ସିଚୁଏସନ୍କୁ ରଖିବା ରକ୍ଷା କରିବା ପାଇଁକି ଯାହାଙ୍କର ଦାୟିତ୍ୱରେ ଅଛି ଯେଉଁ ମନ୍ତ୍ରୀଙ୍କର ଦାୟିତ୍ୱରେ ଅଛି ହୋମ୍ ମିନିଷ୍ଟର ବୋଲି ତାଙ୍କୁ କୁହାଯାଉଛି ଅମିତ ଶାହା ସେ ଜାଗାକୁ ଯାଇଛନ୍ତି ତିନିଦିନ ଦୁଇ ତିନି ଦିନ ତିନିଦିନ କାଳ ରହିଛନ୍ତି ସେ ଜାଗାରେ ଏବଂ ଇଏ ପରେ ପରେ ଘଟଣାର ଘଟିଲା ପରେ ଦୁଇଥର ଅଥଚ সে এ সম্পর্কের কোণী কথা কাহকু কিছু অবগত করা করিপারে না জাঁকি চুপ রইলে জাণিক নিশ্চয় চুপ রইলে দ্বিতীয় কথা হলো যেতব কথা সোশিয়াল মিডিয়া পদা কু আসলা তাপরে চর্চা কুসা ভারতবর্ষের এবং অত্যন্ত হিনিয়স এবং ছিল জমা সামান্যতম ନାରୀ ଜାତି ପ୍ରତି ମହିଳା ଜାତି ପ୍ରତି ସବୁ ସାମାନ୍ୟତମ ସମ୍ମାନ ବୋଧ ନଥିବା ଏକ ଅସଭ୍ୟ ବର୍ବର ସଂସ୍କୃତିର ପରିଚୟ ଭାରତବର୍ଷ ସାରା ବିଶ୍ୱକୁ ଦେଲା ଏକ ବର୍ବର ସଂସ୍କୃତି ବୋଲି କୁହାଯିବ ଏହି ବର୍ବର ସଂସ୍କୃତିକୁ ର ପରିଚୟ ଭାରତବର୍ଷ ଦେଲା ଏ ଭାରତବର୍ଷରେ ଗୋଟିଏ ଜଣେ ସୀତାଙ୍କୁ ଅପହରଣ କରିବା ପାଇଁକି ରାବଣ ମାନେ କ'ଣ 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 ଘଟିଥିଲା ଆମେ ତ୍ରେତ୍ୟାୟା ଯୁଗରେ ଦେଖିଛେ ଦ୍ରୌପଦୀର ବସ୍ତ୍ରହରଣ କରିବାକୁ ଯାଇକିରି କର ବଂଶରେ କୁରୁ ବଂଶ କିପରି ଧ୍ୱଂସ ହେଲା ତାହା ଆମେ ଦେଖିଛେ ଯେଉଁମାନେ ବଡ଼ ବଡ଼ କଥା ପୁରାଣ ଇତିହାସ ସଂସ୍କୃତିକୁ ନେଇକରି ବଡ଼ ବଡ଼ କଥା କହୁଛନ୍ତି ପ୍ରଚାର କରୁଛନ୍ତି ଏ ଭାରତବର୍ଷ ଭାରତବର୍ଷ ଗୁରୁ ହେବ ବିଶ୍ୱ ଗୁରୁ ହେବ ବୋଲିକି ଡିମ ମାରୁଛନ୍ତି ସେଇମାନଙ୍କର ରାଜ୍ୟରେ ସେଇମାନଙ୍କର ଶାସନ ଯେଉଁଠି ଅଛି ଭାରତୀୟ ଜନତା ପାର୍ଟିର ଶାସନ ଅଛି ସେଇ ମଣିପୁରରେ ଆଜି ଏପରି ଏକ ଅଭାବନୀୟ ମାନବ ଧର୍ମ ମାନବ ବିରୋଧୀ ମଣିଷ ବିରୋଧୀ ଏବଂ ନାରୀ ନିର୍ଯାତନାର ନାରୀ ଶିକାର ହେଲେ ନାରୀମାନେ ନିର୍ଯାତନାର ଶିକାର ହେଲେ ସେ କଥାକୁ ସୁପ୍ରିମକୋର୍ଟ କେତେ ସହି ପାରିଥାନ୍ତା କେମିତି ସହିଥାନ୍ତେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ সেই কথাটাক ভাল ভাৱেৰে লক্ষ্য কৰিৰ্ট সেই কথা উপপী হব কথা আমি ভাবুচে সেই কটু টিপ্পণী হলে মধ্য এপৰি এক লজ্জাহীন চৰকাৰ যি ক্ষমতাৰে ৰকথা বুজি নাই তাৰপৰা কোনো নীতি নাই নিয়ম নাই মানে কি এই কঠু সমালোচনা বোধে কিছু বাধু নাই एण यहाँ त निश्चित कथा मान्यवर सुप्रिमकोर्ट यहाँपर निजर उद्वेग प्रकाश गरि ल आन्ड अर्डर सिचुएसन नै बोलीउँदै यति कथा अन्य के राज्य घटिथात्तोलक भागिदेबार धमक ए शाह मोदी शाह दि भारतीय जनता पर्टकार य लज्जाकर स्थितिको निजे आपणाइ नै निज सागरै यहाँ हौ दुर्भाग्य कारण দুর্ভাগ্য স্থিতি এবং নিজের ইয়ে লজ্জা কু ঘোড়াই সে ঢাকিটি মুহ উপরে ঢাকটি আপনি মুহ খোলিলে ধরা পড়িযুব তাঁকর প্রকৃতর স্বরূপ পদা কু সেই ভয়রে সে হোত মুহ খোলু না কিন্তু যাবে কুয়ে এই যে অনাস্থা প্রস্তাব আসি অনাস্থা প্রস্তাব উপরে যেত আলোচনা হব বলে প্রধানমন্ত্রী তাঁকর উত্তর দেওয়া বাধ্য হেবে সে ভাবুখান কিছু অল্প সময় উত্তর সে এপরি ভাবে সে দিন ধার্য হয়েছি যে সে উত্তর আড়ে যদি কিছু পাটিতুণ্ড হল তাহলে আর্জন করি হাউস পড়াইবে ঘর বন্ধ হয়ে যাব আ প্রধানমন্ত্রী যে বড় বড় কথা কুহ ବଡ଼ ମାନେ ଏକଦମ ଛାତି ଫାତି ବାଡ଼େଇକିରି ଛପନ ଇଞ୍ଚର ଛାତି ଦେଖେଇକିରି ସାରା ବିଶ୍ୱ ବୁଲୁଥିବା କୁଆଳିଆ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ବାସ୍ତବିକ ପାର୍ଲାମେଣ୍ଟକୁ ଡରୁଛନ୍ତି ଲୋକଙ୍କ ଆଗରେ ନିଜର କଥା କହିବା ପାଇଁକି ଭୟ କରୁଛନ୍ତି ଏ କଥା ତ ଆମେ ଦେଖୁଛେ ଏ କଥାର ପ୍ରମାଣ ଖୁବ୍ ଶୀଘ୍ର ଦୁଇହଜାର ଚବିଶରେ ଭାରତର ଜନସାଧାରଣ ଦେବାକୁ ଯିବିର କରିବେ

বিশেষ লক্ষণ হচ্ছে যে রাহুল গান্ধী বা কংগ্রেস উপরে কোণ গোটে টিপ্পণীকরি সে টিকি ভাব ভারতবর্ষের সে অনেক লোক চর্চা ভিতরক যাও সেমি ভাবে করছেন রাষ্ট্রপতি হচ্ছেন গোটে সাধানিক হেড এবং রাষ্ট্রপতি এই যে সািবিধানিক অবস্থা ভিতরে তাঁকর গোটে নিয়ন্ত্রণ অ লক্ষণ রেখা অ যা চাহুতে মন ভিতর কথা কেক কোপারে না କହିବା ପାଇଁକି ମଧ୍ୟ ଆମ ଭାରତବର୍ଷର ସମ୍ବିଧାନ ତାଙ୍କୁ ସେହିପରି ଭାବରେ ଗୋଟିଏ ମୁକ୍ତ ଇଏ ପଥ ଦେଖାଇ ନାହିଁ ବା ଓପନ୍ କରେ ନାହିଁ ତାଙ୍କ ପାଇଁକି ବ୍ୟବସ୍ଥା ସେଇଥି ଦୃଷ୍ଟିରୁ ସେ ଯେତେ ପରିମାଣରେ ହୃଦୟବାନ ହୁଅନ୍ତୁ ସେ ନିଶ୍ଚୟ କାରଣ ଓଡ଼ିଶାର ଝିଅ ଆଦିବାସୀ ଅଞ୍ଚଳର ଝିଅ ମହିଳା ଏବଂ ସେ ନିଶ୍ଚୟ ତାଙ୍କର ଦରଦ ଥିବ ଗରିବ ଲୋକ ଏ ଯେଉଁ ମହିଳାମାନଙ୍କ ପ୍ରତି ଯେ ଦରଦ ନଥିବ ତାହା ନୁହେଁ କିନ୍ତୁ ସେ ପୁରାପୁରି ଏଇ ଯେଉଁ ଲକ୍ଷଣରେଖା ଭିତରେ ଆବଦ୍ଧ ହୋଇକି ରହିଛନ୍ତି ସେଥିପାଇଁକି ସେ ମୁହଁ ଖୋଲିବା ନ ଖୋଲିବା ହେଉଛି ଏକ ସାମ୍ବିଧାନିକ ଅବସ୍ଥା